କ'ଣ ଆପଣ ଜାଣିଛନ୍ତି, ପୂର୍ବରୁ ପୁରୀରେ ପ୍ରଭୁ ଜଗନ୍ନାଥ ପୂଜା ପାଉନଥିଲେ। ପୁରୀ ଧାମର କ୍ଷେତ୍ରଟି ନୀଳାଚଳ ନାମରେ ଜଣାଶୁଣା ଥିଲା। ସେତେବେଳେ ନୀଳମାଧବ ନାମରେ ପରିଚିତ ଭଗବାନ ବିଷ୍ଣୁଙ୍କ ଏକ ରୂପ ସେଠାରେ ପୂଜା ପାଉଥିଲେ। ନୀଳମାଧବଙ୍କ ରଙ୍ଗ ଏତେ ଗାଢ଼ ନୀଳ ଥିଲା ଯେ ଏହା ସମୁଦ୍ର ଏବଂ ଆକାଶ ଉଭୟର ଗଭୀରତାକୁ ପ୍ରତିଫଳିତ କରୁଥିଲା। ଏହି କାରଣରୁ ପବିତ୍ର ଅଞ୍ଚଳକୁ ପ୍ରଥମେ ନୀଳଗିରି କୁହାଯାଉଥିଲା। ନୀଳମାଧବଙ୍କୁ ପ୍ରଥମେ ଶବର ଜନଜାତିର ରାଜା ବିଶ୍ବସୁ ଗୁପ୍ତ ଭାବରେ ପୂଜା କରୁଥିଲେ। ସେତେବେଳେ ଦେବତାଙ୍କ ବାସସ୍ଥାନ ଘନ ଜଙ୍ଗଲ ଘେରି ରହିଥିଲା। ଲୋକମାନେ କେବଳ ପାହାଡ଼ ଗୁମ୍ଫାରେ ତାଙ୍କୁ ପୂଜା କରୁଥିଲେ। ଏହି ମହାନ ଦେବତାଙ୍କ ମହିମାରେ ପ୍ରଭାବିତ ହୋଇ ଜଣେ ଶକ୍ତିଶାଳୀ ରାଜା ନୀଳମାଧବଙ୍କୁ ଦେଖିବା ପାଇଁ ପ୍ରବଳ ଇଚ୍ଛା ପ୍ରକାଶ କରିଥିଲେ। ସେ ତାଙ୍କର ପୁରୋହିତ ବିଦ୍ୟାପତିଙ୍କୁ ଦେବତାଙ୍କୁ ଖୋଜିବା ପାଇଁ ପଠାଇଥିଲେ। ବିଦ୍ୟାପତି ନୀଳମାଧବଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ ଓ ଶବର ରାଜାଙ୍କ ଝିଅ ଲଳିତାଙ୍କୁ ମଧ୍ୟ ବିବାହ କରି ଶବର ରାଜାଙ୍କ ସହିତ ସେହି ପାହାଡ଼ରେ ପହଞ୍ଚି ଯାଆନ୍ତି, ଯେଉଁଠାରେ ଗୁପ୍ତ ଭାବରେ ନୀଳମାଧବଙ୍କୁ ପୂଜା କରାଯାଏ। ଯେତେବେଳେ ରାଜା ନିଜେ